ପୁତିନଙ୍କ ଅନ୍ୟତମ ବିଶ୍ୱସ୍ତ ତଥା ସର୍ବଶ୍ରେଷ୍ଠ କମାଣ୍ଡରମାନଙ୍କ ମଧ୍ୟରୁ ଅନ୍ୟତମ ଚେଚେନିଆ ନେତା ରମଜାନ କାଦିରଫ ଖାର୍କିବ୍ରେ ଏହି ପରାଜୟକୁ ନେଇ ଅତିମାତ୍ରାରେ ବିଚଳିତ। ରମଜାନ କାଦିରଫ ଏକ ଟେଲିଗ୍ରାମ ଚ୍ୟାନେଲରେ 11 ମିନିଟର ଭଏସ୍ ମେସେଜ ଅପଲୋଡ କରି ପରାଜୟକୁ ନେଇ ଦେଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ରମଜାନ କାଦିରଫ କହିଛନ୍ତି ରୁଷିଆକୁ ଏହାର ସାମରିକ ଅଭିଯାନରେ ପରିବର୍ତ୍ତନ ଆଣିବାକୁ ହେବ, ରୁଷୀୟ ସେନାକୁ ବଦଳାଇବାକୁ ପଡ଼ିବ ନିଜ ରଣନୀତି। ବାଧ୍ୟ ହୋଇ ମୋତେ ପୁତିନଙ୍କ ପାଖକୁ ଯିବାକୁ ପଡ଼ିବ, ଯୁଦ୍ଧଭୂମିର ପ୍ରକୃତ ସ୍ଥିତି କ'ଣ ତାହା ପୁତିନଙ୍କୁ ଜଣାଇବାକୁ ପଡ଼ିବ। ମୁଁ ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ପରି ରଣନୀତିଜ୍ଞ ନୁହେଁ, କିନ୍ତୁ ରୁଷିଆର ସେନା ଭୁଲ କରିଛନ୍ତି। ଆମେ ପୁଣି ଥରେ ଏହି ଅଂଶଗୁଡ଼ିକୁ କବ୍ଜା କରିପାରିବା। ଆମ ପାଖରେ ଅନେକ ସାହସୀ ଯୋଦ୍ଧା ଅଛନ୍ତି, ମୋର 10,000 ଯୋଦ୍ଧା ପ୍ରସ୍ତୁତ ଅଛନ୍ତି। ଆମେ ଶୀଘ୍ର ଓଡ଼ିଶାରେ ପହଞ୍ଚିବୁ। ରମଜାନ କାଦିରଫ ପୁତିନଙ୍କର ଅତି ବିଶ୍ୱସ୍ତ ସହଯୋଗୀ। ଏହି କଠିନ ପରିସ୍ଥିତିରେ ସେ ନିଜେ ପୁତିନଙ୍କୁ ଭେଟିବାକୁ ଚାହୁଁଛନ୍ତି। ସେ ପୁତିନଙ୍କୁ କହିବାକୁ ଚାହୁଁଛନ୍ତି ଖାର୍କିଭରେ ଭୁଲ କେଉଁଠି ରହିଲା। ଅନ୍ୟପକ୍ଷରେ ପୁତିନଙ୍କ କ୍ରୋଧ ଏବେ ପଞ୍ଚମରେ। ରୁଷିଆର ରାଷ୍ଟ୍ରପତି ଭବନ କ୍ରେମଲିନରେ ଏବେ ହାହାକାର। ମସ୍କୋରେ ପୁତିନ ବିରୋଧୀମାନଙ୍କ ମନୋବଳ ବଢ଼ିଯାଇଛି। ଏହି କଠିନ ପରିସ୍ଥିତିରେ ପୁତିନଙ୍କ କ୍ରୋଧର ବର୍ଷା ହୋଇଛି ଲେଫ୍ଟନାଣ୍ଟ ଜେନେରାଲ ରୋମାନ ବଡନିକୋଭଙ୍କ ଉପରେ। ବାସ୍ତବରେ ଜେନେରାଲ ରୋମାନ ବଡନିକୋଭଙ୍କ ଉପରେ ଥିଲା ଖାର୍କିଭକୁ ବଞ୍ଚାଇବାର ଦାୟିତ୍ୱ। ମାତ୍ର 16 ଦିନ ପୂର୍ବରୁ ସେ ନିଯୁକ୍ତ ହୋଇଥିଲେ ଖାର୍କିଭରେ, କିନ୍ତୁ ସେ ଯୁଦ୍ଧରେ ହାରିଯାଇଥିଲେ ଓ ପୁତିନଙ୍କ ଆଶା ପାଣି ଫାଟିଯାଇଥିଲା। ପୁତିନ ଏବେ ତାଙ୍କର ୱେଷ୍ଟର୍ଣ୍ଣ କମାଣ୍ଡର ଦାୟିତ୍ୱ ଜଣେ ନୂଆ ଜେନେରାଲଙ୍କୁ ଦେଇଛନ୍ତି, ଯାହାଙ୍କର ନାଁ ହେଉଛି ଲେଫ୍ଟନାଣ୍ଟ ଜେନେରାଲ ଆଲେକ୍ଜାଣ୍ଡର ଲାପିନ୍। ଏଯାଏଁ ସେଣ୍ଟ୍ରାଲ କମାଣ୍ଡର ନେତୃତ୍ୱ ସମ୍ଭାଳୁଥିବା ଜେନେରାଲଙ୍କୁ ଏବେ ଦିଆଯାଇଛି ୱେଷ୍ଟର୍ଣ୍ଣ କମାଣ୍ଡର ଦାୟିତ୍ୱ। ଖାର୍କିଭରୁ ରୁଷିଆର ସେନା ପଛକୁ ହଟିଥିଲେ ବି ରୁଷିଆର ଗର୍ବ ଓ କ୍ରୋଧ ଶାନ୍ତ ହେଉନି। ଦିନସାରା ୟୁକ୍ରେନ୍ ସେନା ଖାର୍କିଭ ଭିତରେ ଉତ୍ସବ ପାଳନ କରୁଥିଲା, କିନ୍ତୁ ରାତିରେ ରୁଷିଆର ସେନା ଖାର୍କିଭ ଉପରେ କରିଛି ମିସାଇଲ ଆଟାକ୍। ଯୁଦ୍ଧରେ ଅନେକ ଦିନ ପରେ ରୁଷିଆ ଏହାର ବିପଜ୍ଜନକ କ୍ଷେପଣାସ୍ତ୍ର ଇସ୍କନ୍ଦର ବ୍ୟବହାର କରିଛି ଏବଂ ଏହାର ଟାର୍ଗେଟ୍ ଥିଲା ଖାର୍କିଭର ପାୱାର ଷ୍ଟେସନ। ୟୁକ୍ରେନର ଭିତ୍ତିଭୂମି ଉପରେ ଆକ୍ରମଣ କରି ପ୍ରତିଶୋଧ ନେଇଛି ରୁଷିଆ। ଏହି ଆକ୍ରମଣ ଏତେ ଶକ୍ତିଶାଳୀ ଥିଲା ଯେ ନଷ୍ଟ ହୋଇଯାଇଥିଲା ସମସ୍ତ ପାୱାର ଷ୍ଟେସନ, ଆଉ ସାରା ଖାର୍କିଭ ଘନ ଅନ୍ଧକାରରେ ବୁଡ଼ି ଯାଇଥିଲା। ଫଳରେ ଖାର୍କିଭର ଅଧିକାଂଶ ସ୍ଥାନରେ ବିଦ୍ୟୁତ୍ ଓ ଜଳ ଯୋଗାଣ ବନ୍ଦ ହୋଇଯାଇଛି। କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ଖାର୍କିଭର ପୁରା ପାୱାର ଷ୍ଟେସନ ଜଳିଥିଲା ଅନେକ ସମୟ ଧରି। ଏହି ଆକ୍ରମଣରେ ୟୁକ୍ରେନର ଜଣେ ବ୍ୟକ୍ତି ବି ପ୍ରାଣ ହରାଇଛନ୍ତି। ଏଥିସହ ପୂର୍ବ ୟୁକ୍ରେନୀୟ ସହର ପୋକ୍ରୋଭସ୍କ ଉପରେ ବି ରୁଷିଆର କ୍ରୋଧ ବର୍ଷିଥିଲା। ରୁଷିଆ ଏହାର 5ଟି ଇସ୍କନ୍ଦର ମିସାଇଲ ଦ୍ୱାରା ଏହି ଅଞ୍ଚଳ ଉପରେ ଆକ୍ରମଣ କରିଥିଲା। ରୁଷିଆର କ୍ଷେପଣାସ୍ତ୍ର ଆକ୍ରମଣରେ ନଷ୍ଟ ହୋଇଯାଇଛି ସହରର ଅନେକ ଘରଦ୍ୱାର। ଏଠିକାର ଏତେ କ୍ଷୟକ୍ଷତି ହୋଇଛି ଯେ ଲୋକେ ନିଜ ଘରକୁ ବି ଚିହ୍ନି ପାରୁନାହାନ୍ତି। ଏହି ଆକ୍ରମଣରେ ୟୁକ୍ରେନର ଅନେକ ଲୋକଙ୍କର ଜୀବନ ଯାଇଛି। крылатых ракет «Искандер». Військами агресора було нанесено 5 таких ударів вражень по місту Покровську. В частності, це зона враження була, це приватний сектор. Було розбито близько 22 будинків. Зараз поліція працює, далі ідентифікує осіб, які постраждали. На жаль, є і загиблі, і поранені. ରୁଷିଆ ହୁଏତ ଯୁଦ୍ଧରେ ପଛରେ ପଡ଼ିଯାଇଥାଇପାରେ, କିନ୍ତୁ ରୁଷିଆ ପ୍ରଚାରରେ ପଛରେ ରହିବାକୁ ଚାହୁଁନାହିଁ। ସେଥିପାଇଁ ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ଭିଡ଼ିଓ ଜାରି କରିଛି। ଏହି ଭିଡ଼ିଓରେ ଦର୍ଶାଯାଇଛି ଯେ ରୁଷିଆର ରକେଟ୍ ଲଞ୍ଚରରୁ ଫାୟାର ହେଉଛି। ରୁଷିଆ ନିଜ ତୋପରୁ ଗୁଳିଗୋଳା ମାଡ଼ କରୁଛି। ରୁଷିଆର ଫାଇଟର ଜେଟ୍ ୟୁକ୍ରେନର ଆକାଶରେ ଚକର କାଟୁଛନ୍ତି।
রুশিয়ার সামরিক বাহিনীর মুখপাত্র বিবৃতি দেউছন্তি। Кроме того, за сутки сосредоточенными огневыми ударами нанесено поражение подразделениям вооруженных сил Украины в районах населенных пунктов Пристин, Болдыревка, Синиха, Белая, Комаровка, Гороховатка, Купянск, Синькова и Подвысокая Харьковской области. Уничтожено более 250 украинских военнослужащих, 12 единиц бронетехники, 3 орудия полевой артиллерии, 1 установка реактивной системы залпового огня и 17 автомобилей. ইউক্রেন সেনা দ্বারা এক ভিডিও মধ্যে জারি করা যাইছি যেউতিরে রুশিয়ার বিপজ্জনক সুখোই 35 ফাইটার জেটকু ফসাই দিয়া যাইতিবা দেখিবাকু মিলিছি। এই কার্য পাই জেলেনস্কি তাঙ্ক সৈনিক মানকু ঢের প্রশংসা করিছন্তি। Це ті, хто 8 років, 200 днів і зараз боронить і служить державі пліч-о-пліч із Збройними силами України. Я дякую усім бійцям Національної гвардії, її спецпризначенця, зокрема 15-му Слов'янському полку. Дякую усім нашим прикордонникам, офіцерам і співробітникам Служби безпеки України, Національної поліції, ДСНС, нашим пожежникам, рятівникам, саперам, а разом всім нашим воїнам, захисникам, кращим синам і донькам України, які сьогодні звільняють її північ, південь та схід. Септембр 10-ре, যেতেবেলে রুশিয়ার 875-তম প্রতিষ্ঠা দিবস পালন করা যাইতিলা, মস্কোরে হইতিলা জোরদার আতসবাজি। কিন্তু এই আতসবাজিকু নেই এবে মস্কো ভিতরে তীব্র সমালোচনা। রুশিয়ার রাজনৈতিক বিশ্লেষক সর্গেই মার্কোভ কইছন্তি যে রুশিয়ার পরাজয় দিবসরে মস্কোরে আতসবাজিকু বরদাস্ত করিবে নাহি রুশীয় জনতা। অর্থাৎ রুশিয়া ভিতরে পুতিনক বিরোধীঙ্কু মিলি যাইছি অক্সিজেন। পুতিনক স্থিতি খারাপ হই হই চালিছি এবং আগামী দিনগুড়িক তাঙ্ক পাই হেব বেশ চ্যালেঞ্জরে ভরা।